হাই পিলা মানে বিউটি অফ নেচৰ কল্পনা য়ুটুব চানেল কু স্বাগত আজি আমি জানিবা শৰীৰৰ যোন আঠটি ৰিপৰ্ট বাৰে সেইগুক কণ কণ চাল আজি আমি জানিবা প্ৰথমে জানিবা ৱেট বডি ফেট ভিজৰাল ফেট বডি মটাবলিকি ৰেট বডিছ বডি মেটাবলিকি এজ সব কচনেট ফাট আউকে লিটৰ মছজ মাছ ସେଇ ଆଠଟି ରିପୋର୍ଟ ଭିତରୁ ଆଜି ଆମେ ୱେଟକୁ ଦେଖିବା ୱେଟ ଆମେ କେମିତି ଜାଣିବା ବୟସ ହିସାବରେ ଜାଣିବା ନା ହାଇଟ ହିସାବରେ ଜାଣିବା ବୟସ ହିସାବରେ ଜାଣିବା ଛୋଟ ପିଲାମାନଙ୍କୁ ହାଇଟ ହିସାବରେ ଜାଣିବା ତେର ବର୍ଷରୁ ଉର୍ଦ୍ଧ୍ୱ ହୋଇଥିବା ବ୍ୟକ୍ତିକୁ ବୁଝି ହେଲା ମନେ କର ତେର ବର୍ଷ ବୟସ ପର୍ଯ୍ୟନ୍ତ ଆମେ ବୟସ ହିସାବରେ କାଲକୁଲେସନ କରିବା ଯଦି ଦଶ ବର୍ଷର ପିଲା ହୋଇଥିବ ତାଙ୍କୁ ଆମେ ତିନି କେଜି ହିସାବରେ କାଲକୁଲେସନ୍ କରିବା ମାନେ ଦଶ ଗୁଣନ ତିନି ତିରିଶ କେଜି ଦଶ ବର୍ଷର ପିଲା ତିରିଶ କେଜି ରହିବା ଦରକାର ନଅ ବର୍ଷର ପିଲା ସତେଇଶ କେଜି ରହିବା ଦରକାର তেৰ বৰ্ষ পিলা অশ কেজি ৰঘাৰ বৰ্ষ পিলা তেতিশ কেজি ৰ যদি আপোনাৰ পিলা দশ বৰ্ষ হৈ থাকে তাৰ ৱেট ষাঠিয়ে কেজি হৈ থাক কেজি ৰদৰে ষাঠি কেজি থাকিব তাৰমানে এতিয়া পিলাক জগন্ত নহ'লে কেতিবাৰে নেগুড় কুণীকে বইয যেটি বড়লে বি পাইব না আমি সেই ওয়েটে কিছু জি বুঝ নথ যেতে বেড়ে আমি যায় তাহা আমার চালি যায়। আমি তাহা খামখিয়ালি হিসাবে নেই থাকে আমি এটি কি বুঝি নাই আমি সবু ভাবু যে মোৰ পু কি মোৰ ঝিয় এই হেল্থ যিবা যোগু সুন্দৰ দেখা যাওঁ ভাবিব ভুল এই গুলগুৰিয়া চেহেৰা এই মোটা পন অনেকুড়িয়ে সমস্যাৰে পিলা মানুহ পকাই থাকে নিজ মনকু পচাৰটো মোৰ পিলা মোটা পন পাই ঠিক ৰে বছি পাৰ নিকে খাই পাৰ ন ଠିକରେ ଶୋଇ ବି ପାରୁନି କି ପିଲାମାନଙ୍କ ସହିତ ଠିକରେ ଦୌଡ଼ି ପାରୁନି ଅନ୍ୟ ପିଲାମାନେ ଆମ ପିଲାକୁ ମୋଟୋ ବୋଲି ଡାକୁଛନ୍ତି ଆମେ ଏଠି କଣ କରିବା ପିଲାଟି ମୋଟୋପଣ ମାନେ ମୋଟା ପଣ ଯୋଗୁଁ ତା ସାଙ୍ଗସାଥି ମାନେ ମୋଟୋ ବୋଲି ଡାକନ୍ତି ସେହି ପିଲାର ମନରେ କି ପ୍ରଭାବ ପଡ଼ିବ ତାହା ଆମେ ଜାଣିନଥାଉ ଜାଣିବା ଆଗରୁ ଆମ କଳ୍ପନା ବାହାରକୁ ଚାଲିଯାଏ ବୁଝିଗଲା ଯେତେବେଳେ ଆମ ପିଲାର ୱେଟ ଅଧିକ ହୋଇଯିବ ସେତେବେଳେ କୌଣସି ପ୍ରକାର ଖାଦ୍ୟ ନ ଖୁଆଇ ବା କମାଇଲେ ବି ୱେଟ ଯାକର କମିବ ନାହିଁ ଖାଦ୍ୟର କମି ରହିଲେ ଅନ୍ୟ ସମସ୍ୟା ବି ଦେଖାଦେବ ଏବେଠାରୁ ହେଲ୍ଥକୁ ଠିକ କରିବା ଦରକାର ଯଦି ଆମ ପିଲାକୁ ସ୍କୁଲରେ ମୋଟି ବୁଲି ଡାକନ୍ତି ଆମ ପିଲାର ମନରେ ମା ମସ୍ତିଷ୍କରେ କି ପ୍ରଭାବ ପକାଇବ ତାହା ଆମେ ଜାଣିବା ଜାଣିବା ଆଗରୁ ପିଲାଙ୍କ ହେଲ୍ଥକୁ ସଜାଡ଼ିବା ଉଚିତ ଯଦି ପିଲାଟିର ହେଲ୍ଥ ହେଲ୍ଥ ରିପୋର୍ଟ ଠିକ୍ ଥାଏ ମାନେ ଶରୀରର ରିପୋର୍ଟ ଯଦି ଠିକ୍ ଥାଏ ତା ମାନେ ପିଲାଟି ଠିକ ଭାବରେ ପଢ଼ିପାରିବ ଠିକ ଭାବରେ ଖାଇପାରିବ ଖେଳ କୁଦ ଦୌଡ଼ ଏସବୁ ଠିକ ଭାବରେ କରିପାରିବ ମନେକର ଆମ ପିଲା ଜିଦ୍ କରୁଛି ବାହାର ଖାଦ୍ୟ ଖାଇବାକୁ ଭାରି ଭଲ ପାଉଛି ଆମେ କ'ଣ କରିବା ବାହାରୁ ଖାଦ୍ୟ ମଗେଇ ଦେବା ନା ଦେବାନି ନିଜେ କାଲକୁଲେସନ୍ କରନ୍ତୁ ବାହାରେ ମିଳୁଥିବା ଫାଷ୍ଟଫୁଡ଼ ମ୍ୟାଗି ଚାଉମିନ ବରା ଆଳୁଚପ ସିଙ୍ଗଡ଼ା ଏସବୁ ପିଲାମାନଙ୍କୁ କେତେ ଖରାପ ଆଡ଼କୁ ଗତି କରିବ ତାହା ଆମେ ଜାଣିପାରିନଥାଉ ଗୁପଚୁପ ହେଉ କି ଦହିବରା ହେଉ ଏଗୁଡ଼ିକ ବି ଯୋଗିବା ଦରକାର ଆମେ ପିଲାମାନଙ୍କୁ ଭଲ ଭାବରେ ଖାଦ୍ୟ ଦେବା ଦରକାର ଯେମିତିକି ଫଳ ଆଉ ପନିପରିବା ବୁଝି ହେଲା ଏଠି ପିଲାମାନଙ୍କୁ ବାହାର ଖାଦ୍ୟଠାରୁ ଦୂରରେ ରଖନ୍ତୁ ଚାଲ ଆମେ ଜାଣିବା ହାଇଟ୍ ହିସାବରେ ଆମେ କେମିତି କାଲକୁଲେସନ୍ କରିବା ପୁରୁଷ ଲୋକ ହେଲେ ଶହେ ମାଇନସ୍ କରିବା ଯଦି ସ୍ତ୍ରୀ ଲୋକ ହୋଇଥିବେ ସେଇଠି ଆମେ ଶହେ ଦୁଇ ମାଇନସ୍ କରିବା ଦେଖ ପୁରୁଷ ଲୋକ ହେଉ ବା ସ୍ତ୍ରୀ ଲୋକ ହୁଅ କିଛି କଥା ନାହିଁ ତାହା ଆମେ ମାପ ଭିତା ସାହାଯ୍ୟରେ ମାପିବା ତାକୁ ସେଣ୍ଟିମିଟର ହିସାବରେ ବା ফিতাৰে পকাই কাউণ্ট কৰিবা যেতিয়া আমি মাপ ফিটা সাহায্যৰে আমি ফুট হিচাপে মা পো মনেকৰ জনে ব্যক্তি পাঁচ ফুট তিনি ইঞ্চ থাকে এই পাঁচ ফুট তিনি ইঞ্চ আমি মিটৰ হিচাপে কাউণ্ট কৰিব তাৰমানে শেষ ষাঠি চেণ্টিমিটৰ হ'ব পুৰুষ লোক হলে শে মাইনছ কৰিব মানে ষাঠি কেজি ৰহবা দৰকাৰ সেই ব্যক্তি কেতিয়া ৰে কেজি যদি স্ত্ৰী লোক হৈ থাকিব তাৰমানে এই অথাৱন কেজি ৰ পুৰুষ লোক হেলে শেষ ষাঠি শে মাইনছ কৰা স্ত্ৰী লোক হেলে দুই মাইনছ কৰা বুজিহাৰ মনেকৰ পাঁচ ফুট তিনি ইঞ্চ ব্যক্তি ষাঠি কেজি ৰ যদি সেই ব্যক্তি ষাঠিয়ে কেজি বদলৰে অশী কেজি থায় এতিয়া আমি কেতিয়াবা উভৰ ৱেট্ৰে ৰে কোডিয়ে কেজি উভৰ ৱেট্ৰে ৰে যেতিকি আমাৰ ৰহবা দৰকাৰ সি ৰে আম শৰীৰৰে কেবি ৰোগ আচাৰ দিব নাই তেৰ বৰ্ষৰ ওৰ্ধ আমি যেতিয়া পৰ্যন্ত বচি থোৱা ব্যক্তি কেতিয়ে কেজি ৰহ আমি তাণিলে ଚାଲ ଜାଣିବା ୱେଟ୍ ବଢ଼ିଲେ ଆମର କିଛି ସମସ୍ୟା ଦେଖାଦିଏ ଜଣେ ବ୍ୟକ୍ତି ଯଦି କୋଡ଼ିଏ କେଜି ଅଧିକ ଥାଏ ବା ଦଶ କୋଜି ଅଧିକ ଥାଏ ଭଲ ନା ଖରାପ ଏବେ ଆପଣମାନେ କୁହନ୍ତୁ କୁହ ଏଠି ଖରାପ କାହିଁକିନା ଆମେ ଯଦି ଆମ ଶରୀରକୁ ୱେଟ୍ରେ ରହିବା ଠାରୁ ଅଧିକ ଥାଆନ୍ତି ଆମ ସ୍ୱାସ୍ଥ୍ୟର ଅବସ୍ଥା ବା ଶରୀରର ଅବସ୍ଥା ଠିକ ନାହିଁ ବୋଲି ତାହା ଆମେ ଜାଣିବା ଆମ ଶରୀର ଯେତେବେଳେ ଖରାପ ଆଡ଼କୁ ଚାଲିଯାଏ ଯଦି ଆମ ଶରୀର ଥରେ ଖରାପ ହୋଇଯାଏ ଯେମିତିକି ଗାଡ଼ି ଭାଙ୍ଗିଗଲେ ଗାଡ଼ି ବଦଳାଇବା ସାଇକେଲ ଭାଙ୍ଗିଗଲେ ସାଇକେଲ ବଦଳାଇବା ସେମିତି ଆମ ଶରୀର କେବେ ବଦଳେଇ ପାରିବା କି ନାହିଁ କୌଣସି ବସ୍ତୁ ଭାଙ୍ଗିଗଲେ ତାହା ଠିକ ହୋଇଯିବ ହେଲେ ଆମ ଶରୀର ଯଦି ଥରେ ଖରାପ ହୋଇଯାଏ ତାହା ଠିକ କରିପାରିବା ନାହିଁ ଜଣେ ବ୍ୟକ୍ତି ଢହଳ ବିକଳ ହୋଇ ଚିତ୍କାର କରୁଥାଏ କି ଅପରେସନ ବେଡ ରେ ଥାଏ କି ଆଇସିୟୁରେ ଥାଏ ତାଙ୍କୁ ଯଦି ସେଠି ପଚାରାଯାଏ ଯେ ତୁମେ ଆସ ଭାରି ତୁମକୁ କେତେ ଟଙ୍କା କେତେ ସୁନା କେତେ ଗହଣା ଘର ବିଲଡିଙ୍ଗ ସବୁ ଦିଆଯିବ ହେଲେ ତୁମେ ପଳେଇ ଆସ ସେ ବ୍ୟକ୍ତି ଆସିବ କି ନା ସେ ବ୍ୟକ୍ତି ସେଇଠାରେ ହିଁ କହିବ ହେ ପ୍ରଭୁ ମତେ ଏ ବିପଦରୁ ଉଦ୍ଧାର କର ନଚେତ୍ ମାରିଦିଅ ମୋର ଏ ଟଙ୍କା ସୁନା ଦରକାର ନାହିଁ ଆମ ଶରୀର ଯଦି ଥରେ ଅସୁସ୍ଥ ହୋଇଯାଏ ଆମେ ତାହା ଠିକ କରିପାରିନଥାଉ ବୁଝି ହେଲା ଏ ସମସ୍ୟା ଆସିବା ଆଗରୁ ଆମେ ସଚେତନ ହୋଇବା ଉଚିତ ଏ ସମସ୍ୟାରେ ମଧ୍ୟ ସମାଧାନ ଅଛି ନାହିଁ କାହିଁ କହିବା ଏ ସମସ୍ୟାର ସମାଧାନ ଅଛି ଏ ସମସ୍ୟାରୁ ସୁଧୁରିବାକୁ ଚାହାନ୍ତି କି ଯୋଗାଯୋଗ କରନ୍ତୁ କମେଣ୍ଟ ମାଧ୍ୟମରେ ସମସ୍ୟାର ସମାଧାନ ହୋଇଯିବ ଯେମିତିକି ଆମେ ମନ୍ଦିର ଗଲେ ମନ୍ଦିର ଗଲେ ଗାଧୁଆ ପାଧୁଆ ସାରି ନୂଆ ଜାମା ପ୍ୟାଣ୍ଟ ପିନ୍ଧି ଭୋଗ ଭୋଗ ରାଗ ଧରି ମନ୍ଦିରକୁ ଦର୍ଶନ କରିବାକୁ ଯାଅ ସେହିଭଳି ମନ୍ଦିର ଭଳି ଯଦି ଆମ ଶରୀରକୁ ମନ୍ଦିର ସଦୃଶ ତୁଳନା କରିବା ତାହେଲେ ଆମ ଶରୀରରେ କେବେ ବି ରୋଗ ଆସିବ ନାହିଁ କି ଛୁଇଁବ ନାହିଁ ପ୍ରତିଦିନ ତାକୁ ତଟକା ତଟକା ଫଳ ପନିପରିବା ଶାଗ ମୁଗ ରନ୍ଧା ଖାଦ୍ୟ ବାସେ ଖାଦ୍ୟ ଖାଇବା ନାହିଁ ଏସବୁ ଆମେ ଯଦି ଠିକ ଭାବରେ କରୁଛେ କି ଠିକ୍ ସମୟରେ ପାଣି ପିଇବା ବସିକିନି ପାଣି ପିଇବା ଏସବୁ ଯଦି ଆମେ କରୁଛେ ତାହେଲେ ଆମ ଶରୀରକୁ ରୋଗ ଆସିବ ନାହିଁ

ଦେଖିଲେ ସମାନ ଥିବା ଦରକାର ଯେମିତି ଅଠରରୁ ପଚିଶ ବର୍ଷ ପିଲାମାନେ ବୁଝିଗଲା ସେଇ ପଚିଶ ବର୍ଷ ବୟସ ହୋଇଥିବା ପିଲାମାନଙ୍କ ପରି ଦେଖାଯିବା ଦରକାର ଚେଷ୍ଟା କରିବା ତ ଠିକ ଅଛି ଯଦି ଆମେ ମୋଟା মোটা পণ পাই আমি যদি দশ হাজার শাড়ি দশ হাজার শাড়ি শাড়িবি পিঁধবা তা মানে এত সুন্দর দেখা জীব না দামি দামি গহনা বি তাহব সুন্দর দেখা দিব না কোটাপণ যোগ এই মোটা পণ আম বৃদ্ধ আড়ি নিয়ে। ଏବେଠାରୁ ଆମେ ଆମ ଶରୀରର ବା ସ୍ୱାସ୍ଥ୍ୟର ଯତ୍ନ ନେବା ତ ଫିଟ୍ ଆଣ୍ଡ ଫାଇନ୍ ରହିବା ତ ଯଦି କୌଣସି ବ୍ୟକ୍ତି ସୁଧାରିବାକୁ ଚାହାନ୍ତି ତାହେଲେ ନାଇନ୍ ଟ୍ରିପଲ ସେଭେନ୍ ଥ୍ରୀ ଟୁ ଡବଲ ଜିରୋ ଏଇଟ୍ ନାଇନ୍ ଏଇ ଫୋନରେ ଯୋଗାଯୋଗ କରନ୍ତୁ ଆଜି ତ ଆମେ ୱେଟ୍ ବିଷୟରେ ଜାଣିଲେ ଆମେ ଅନ୍ୟ ଏକ ଏପିସୋଡ଼ରେ বডি ফ্যাট বিষয়ে জানিবা সে বিদায় নেছি ওকে থ্যাঙ্ক ইউ